हेलो गाइस, वेलकम टू क्रैकेम यूट्यूब चैनल। आज 9 मार्च 2021 रे इम्पोर्टेंट करंट अफेयर्स और ता सा रिलेटेड फैक्ट्स सब डिस्कशन कर फ्रेंड। जदि आप करंट अफेयर्स भल लगे तो निश्चित भाव लाइक करूँ, शेयर करूँ और आम चैनल को सब्सक्राइब करूँ। चल देखा आज कौन सब क्वेश्चन रही। फर्स्ट क्वेश्चन हो इम्पोर्टेंट क्वेश्चन ये, इन ह्विच स्टेट इंडिया फर्स्ट ट्रांसजेंडर कम्युनिटी डेस्क ओपन। କେଉଁ ରାଜ୍ୟରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଡେସ୍କ ଗୋଟେ ଓପନ୍ ହେଇଛି, ଯେଉଁଟାକି ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ହେଇଛି ଏଠି? ତ ଆନ୍ସର୍ ହେଉଛି ତେଲେଙ୍ଗାନାରେ ଓପନ୍ ହେଇଛି। ତେଲେଙ୍ଗାନାର ଗଛିବୌଲି ପୋଲିସ୍ ଷ୍ଟେସନ୍ ଅଛି ହାଇଦ୍ରାବାଦରେ, ସେଇଠି ଏଇଟାକୁ ଓପନ୍ କରାହେଇଛି ଆଉ ଏଇଟାକୁ ଲଞ୍ଚ କରିଛି ସାଇବରାବାଦ ପୋଲିସ୍, ବା ଆମେ କହିପାରିବା ହାଇଦ୍ରାବାଦ ପୋଲିସ୍କୁ କହୁଛି ସାଇବରାବାଦ ପୋଲିସ୍ କମିଶନର ସେଇଟାକୁ ଲଞ୍ଚ କରିଛି। ତ ଏହାଦ୍ୱାରା କ'ଣ ହେଇପାରିବ ନା, ଯେତିକି ଯେଉଁ ଟ୍ରାନ୍ସଜେଣ୍ଡର ଅଛି, ଆମର ସୁପ୍ରିମକୋର୍ଟ ମଧ୍ୟ କହିଲା ସେମାନେ ମଧ୍ୟ ମେଲ୍ ଫିମେଲ୍ ଯେମିତି ରାଇଟ୍ସ ପାଉଛନ୍ତି, ଟ୍ରାନ୍ସଜେଣ୍ଡର ମାନେ ମଧ୍ୟ ଇକ୍ୱାଲ ରାଇଟ୍ସ ପାଇପାରିବେ। ତ ତାଙ୍କର ଯାହା ବି ଅସୁବିଧା ହେବ, ତାଙ୍କେ କୌଣସି ତାଙ୍କୁ ମାନେ ତାଙ୍କର ଜେଣ୍ଡରକୁ ନେଇକି ଯଦି କ'ଣ କିଛି ଅସୁବିଧା ହେବ, ତ ତା ବିଷୟରେ ଯାହା ବି ତାଙ୍କେ ଲିଗାଲି କମ୍ପ୍ଲେନ୍ ଦେଇପାରିବେ ପୋଲିସ୍କୁ ଏ ଡେସ୍କ ଅଧୀନରେ। ତା ସହିତ ତାଙ୍କର ଜବ୍ ରିପ୍ଲେସମେଣ୍ଟ, ତା'ର ଅନ୍ୟାନ୍ୟ କିଛି ଅସୁବିଧା, ସେ ସବୁଯାକ ମଧ୍ୟ ବୁଝା ହେବ ଏ ଡେସ୍କ ସାହାଯ୍ୟରେ, ଯେଉଁଟା ଓପନ୍ ହେଇଛି ତେଲେଙ୍ଗାନାରେ। ତେଲେଙ୍ଗାନାରେ କ୍ୟାପିଟାଲ୍ ହେଉଛି ହାଇଦ୍ରାବାଦ, ସିଏମ୍ ହେଉଛନ୍ତି କେ ଚନ୍ଦ୍ରଶେଖର ରାଓ, ଗଭର୍ଣ୍ଣର ହେଉଛନ୍ତି ତାମିଲିସାଇ ସୌନ୍ଦରରାଜନ। ନେକ୍ସଟ କ୍ୱେଶ୍ଚିନ୍, ଜନଔଷଧି ଦିବସ ଇଜ୍ ସେଲିବ୍ରେଟେଡ୍ ଇନ୍ ହ୍ୱିଚ୍ ଡେଟ୍। ତ ରିସେଣ୍ଟଲି ଜନଔଷଧି ଦିବସ ସେଲିବ୍ରେଟ୍ ହେଇଛି, ଏଇଟା କେଉଁ ତାରିଖରେ ସେଲିବ୍ରେଟ୍ କରାହେଉଛି? 7 ମାର୍ଚ୍ଚରେ ସେଲିବ୍ରେଟ୍ କରାହେଉଛି। ତ ଆକ୍ଚୁଆଲି ମାର୍ଚ୍ଚ 1 ଠୁ 7 ଯାଏଁ ସେଲିବ୍ରେଟ୍ ହେଉଛି ଜନଔଷଧି ୱିକ୍ ଆମ ଦେଶରେ, ଆଉ ତା'ର ଲାଷ୍ଟ ଡେଟ୍ଟାକୁ ଆମେ ପାଳନ କରୁଛୁ ଜନଔଷଧି ଦିବସ ରୂପେ। ତ ଥିମ୍ ରଖାହେଇଛି ଏହାର, ଜନଔଷଧି ସେବା ବି ରୋଜଗାର ବି, ଏଇଟା ସେଲିବ୍ରେଟ୍ କରାହେଉଛି ଡେଟ୍ଟାକୁ। ଜେନେରିକ୍ ମେଡ଼ିସିନ୍ ଯେଉଁ ଅଛି, ଆମେ ଯେଉଁ ମେଡ଼ିକାଲ ଏବେ ମୁଖ୍ୟତଃ ଯେତିକି ହେଲେ ମେଡ଼ିକାଲ ଆମେ ଯାଇକରି ଔଷଧ ଯେଉଁ ଅଧିକ ଟଙ୍କା ଖର୍ଚ୍ଚ କରିକି କିଣୁଛେ, ତା ବଦଳରେ ଆମେ ନର୍ମାଲ ଯେଉଁ ଜେନେରିକ୍ ମେଡ଼ିସିନ୍ କିଣିକିରି ଆମର ଖର୍ଚ୍ଚ ଆମେ କମେଇ ପାରିବା। ତ ସେଇଥିପାଇଁ ସେ ବିଷୟରେ ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ଏ ଦିବସକୁ ପାଳନ କରାହେଉଛି। ତ ଏଇଟା ଆହୁରି ଇମ୍ପୋର୍ଟାଣ୍ଟ ରହିଯିବ, କାରଣ ପିଏମ୍ ମୋଦି ଆମର ଏଇଟାକୁ ଆଡ୍ରେସ୍ କରିଥିଲେ ଜନଔଷଧି ଦିବସକୁ 7 ମାର୍ଚ୍ଚରେ ଯୋଗ ହୋଇଥିଲା, ଆଉ ଏହା ସହିତ ସେ ଜନଔଷଧି କେନ୍ଦ୍ର ଗୋଟେ ଶିଲଂରେ, ମେଘାଳୟର ଶିଲଂରେ ଗୋଟେ ଡେଡିକେଟ୍ କରିଥିଲେ ନେସନ୍କୁ, ଯେଉଁଟାକି ହେଉଛି 7500ତମ ଜନଔଷଧି କେନ୍ଦ୍ର। ଆ ପୂର୍ବରୁ ଏତିକି ମାନେ ଟାର୍ଗେଟ୍ ହେଉଛି 10,000ଟା ତିଆରି ହେବ କେନ୍ଦ୍ର ଇଣ୍ଡିଆରେ। ତ ଏଇଟା ହେଉଛି 7500ତମ ଜନଔଷଧି କେନ୍ଦ୍ର, ଯେଉଁଟା ସିଲିଂରେ ସିଏ କ'ଣ କରିଛନ୍ତି, ସେଇଟାକୁ ଇନାଗୁରେଟ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ହ୍ୱିଚ୍ ଡେ ଇଜ୍ ସେଲିବ୍ରେଟେଡ୍ ଇଜ୍ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆମେ ପାଳନ କରୁଛେ ପ୍ରତିବର୍ଷ 8 ମାର୍ଚ୍ଚରେ। ତ ଏ ଥିମ୍ ରଖାହେଇଛି ତା'ର, ଓମେନ୍ ଇନ୍ ଲିଡରସିପ୍ ଏଚିଭିଂ ଏନ୍ ଇକ୍ୱାଲ ଫ୍ୟୁଚର ଇନ୍ COVID-19 ୱାର୍ଲ୍ଡ। ଡେଟାକୁ ସେଲିବ୍ରେଟ୍ କରିଥିଲା ପ୍ରଥମେ UN ୟୁନାଇଟେଡ୍ ନେସନ୍ 1975ରେ, ଆଉ ତାପରେ 1977 ତା'ର ଯେତିକି ବି ମେମ୍ବର ଷ୍ଟେଟ୍ ଅଛନ୍ତି ସେମାନଙ୍କୁ ଇନଭାଇଟ୍ କରିଥିଲା ସେ ଡେଟାକୁ ସେଲିବ୍ରେଟ୍ କରିବା ପାଇଁ, ଓମେନ୍ ମାନଙ୍କୁ ଏମ୍ପାୱାର କରିବା ପାଇଁ। ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ US, ସେକ୍ରେଟେରୀ ଜେନେରାଲ ହେଉଛନ୍ତି ଆଣ୍ଟୋନିଓ ଗ୍ୟୁଟେରସ୍, ଫାଉଣ୍ଡେଡ୍ ହେଇଥିଲା ଏଇଟା 1945। ନେକ୍ସଟ କ୍ୱେଶ୍ଚିନ୍, ହୁ ହ୍ୟାଜ୍ ବିନ୍ ଆପଏଣ୍ଟେଡ୍ ଏଜ୍ ଦ ଫାର୍ଷ୍ଟ VP ଆଣ୍ଡ COO ଅଫ୍ ଫେଡେରାଲ ରିଜର୍ଭ ବ୍ୟାଙ୍କ। ତ କିଏ ରିସେଣ୍ଟଲି ଫେଡେରାଲ ରିଜର୍ଭ ବ୍ୟାଙ୍କର ଫାର୍ଷ୍ଟ ଭାଇସ୍ ପ୍ରେସିଡ଼େଣ୍ଟ ଆଣ୍ଡ ଚିଫ୍ ଅପରେଟିଂ ଅଫିସର ଭାବେ ଆପଏଣ୍ଟ ହୋଇଛନ୍ତି? ତା'ର ଆନ୍ସର୍ ହେଉଛି ନୌରିନ୍ ହାସନ। ଚିତ୍ର ଦେଖିପାରୁଥିବେ, ଇଏ ହେଉଛନ୍ତି ନୌରିନ୍ ହାସନ, ଆକୁ ଏବେ ଆପଏଣ୍ଟ କରାଯାଇଛି ଫାର୍ଷ୍ଟ ଭାଇସ୍ ପ୍ରେସିଡ଼େଣ୍ଟ ଆଣ୍ଡ ଚିଫ୍ ଅପରେଟିଂ ଅଫିସର ଅଫ୍ ଫେଡେରାଲ ରିଜର୍ଭ ବ୍ୟାଙ୍କ। ତ ଇଏ ଏ ପଦଭାର ସମ୍ଭାଳିବେ ମାର୍ଚ୍ଚ 15ରୁ। ଫେଡେରାଲ ରିଜର୍ଭ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ, CEO ହେଉଛନ୍ତି ଜନ୍ ସି ୱିଲିୟମ୍ସ, ଚେୟାରପର୍ସନ୍ ହେଉଛନ୍ତି ଜେରମ୍ ପାୱେଲ, ଫାଉଣ୍ଡେଡ୍ ହେଇଛି ଏଇଟା 23 ଡିସେମ୍ବର 1913। ଆଉ ଇଏ ଜଣେ ଇଣ୍ଡିଆନ୍, ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ନୌରିନ୍ ହାସନ। ନେକ୍ସଟ କ୍ୱେଶ୍ଚିନ୍, ହ୍ୱେର୍ ଦ 3-ଡେ କମ୍ବାଇନ୍ଡ କମାଣ୍ଡର୍ସ କନ୍ଫରେନ୍ସ CCC CCC ହେଲ୍ଡ। ତ 3 ଦିନ ଧରି ଚାଲିଥିଲା କମ୍ବାଇନ୍ଡ କମାଣ୍ଡର କନ୍ଫରେନ୍ସଟା, କେଉଁଠି ହେଇଥିଲା ଏଇଟା? କେଭାଡ଼ିଆ ଗୁଜୁରାଟରେ, ଗୁଜୁରାଟର କେଭାଡ଼ିଆରେ ହେଇଥିଲା। ଏଇଟା ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଏଇଟା 3 ଦିନ ଧରି ଚାଲିବ, ଆର ଡେ 2ରେ ଯୋଗ ଦେଇଥିଲେ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ, ଆଉ ତା ସହିତ ଯେଉଁ ଫାଇନାଲ ଡେଟା 3rd ଡେରେ ଏଇଟାକୁ ଚେୟାର କରିଥିଲେ, ଗୋଟେ ମିଟିଂ ହେଇଥିଲା, PM ମୋଦି ସେଇଟାକୁ ଚେୟାର କରିଥିଲେ। ଆଉ ଏଇ ଯେଉଁ ହେଉଛି କନ୍ଫରେନ୍ସଟା, ଏରେ ଟୋଟାଲ
30 ଜଣ ଅଫିସର ଆଉ ସୋଲଜିଅର ଭେରିଅସ୍ ରାଙ୍କର ଡିଫରେଣ୍ଟ ଡିଫରେଣ୍ଟ ରାଙ୍କର 3 ଜାଗା ଆମର ଯେଉଁ ଡିଫେନ୍ସ ୱିଙ୍ଗ ଅଛି, 3 ଜଣ ୱିଙ୍ଗରୁ 30 ଅଫିସର ସୋଲଜିଅର ଭାଗ ନେଇଥିଲେ। ଗୁଜୁରାଟରେ ହେଇଛି, ତାର କ୍ୟାପିଟାଲ ଗାନ୍ଧୀନଗର, ସିଏମ୍ ହେଉଛନ୍ତି ବିଜୟ ରୂପାନୀ, ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବରାତ। ନେକ୍ସଟ କ୍ୱେଶ୍ଚିନ୍, ରିସେଣ୍ଟଲି ସେବି କ୍ୟାନସେଲ୍ଡ ହ୍ୱିଚ୍ କର୍ପୋରେସନ୍ସ ରେଜିଷ୍ଟ୍ରେସନ୍ ଏଜ୍ ସବ୍ ବ୍ରୋକର। ଆମର ଯେଉଁ ମାର୍କେଟ ରେଗୁଲେଟର ସେବି ଅଛି, ରିସେଣ୍ଟଲି ଗୋଟେ କର୍ପୋରେସନ୍ର ରେଜିଷ୍ଟ୍ରେସନ୍ଟାକୁ କ୍ୟାନସଲ୍ କରିଦେଇଥିଲେ ସବ୍ ବ୍ରୋକର ପାଇଁ, ସବ୍ ବ୍ରୋକର କ୍ୟାଟାଗୋରୀରେ। ତ ସେଇଟା କ'ଣ ବା କେଉଁ ସଂସ୍ଥାର ସେଇଟାକୁ କ୍ୟାନସଲ୍ ହେଇଯାଇଛି ରେଜିଷ୍ଟ୍ରେସନ୍? ତାର ଆନ୍ସର୍ ହେଉଛି ସାହାରା ଇଣ୍ଡିଆ ଫାଇନାନ୍ସିଆଲ କର୍ପୋରେସନ୍ ଲିମିଟେଡ୍। ଏଇଟାକୁ କ୍ୟାନସଲ୍ କରିଦେଇଥିଲା ଡ୍ୟୁ ଟୁ ଫେଲୁଅର୍ ଇନ୍ ଫିଟ୍ ଆଣ୍ଡ ପ୍ରପର୍ କ୍ରାଇଟେରିଆ। ଅର୍ଥାତ୍ ଯେତିକି ବି ସେବିର ରେଗୁଲେସନ୍ ଅଛି, ସେ ରେଗୁଲେସନ୍ରେ ଇଏ କର୍ପୋରେସନ୍ଟା ଫିଟ୍ ହେଇପାରିଲାନି। ତା ସହିତ ଆର ଯେତିକି ଇଏ ଯେଉଁ ବ୍ରୋକର୍ ହିସାବରେ କାମ କରୁଛି, ଯେତିକି ବି ତାର ଲୋକ ଆ ଅଧୀନରେ ଇନଭେଷ୍ଟ କରିଥିବେ, ସେମାନଙ୍କର ଇଏ ସେ ଯେଉଁ ଇନଭେଷ୍ଟମେଣ୍ଟଟାକୁ ମଧ୍ୟ ଫେରାଇବାର ମଧ୍ୟ ବି ଯୋଗ୍ୟ ନାହିଁ, ଇରେଗୁଲାରଟା ବହୁତ ଦେଖାଗଲା। ତେଣୁ ଆର ରେଜିଷ୍ଟ୍ରେସନ୍ଟା କ୍ୟାନସଲ୍ କରିଦିଗଲା। ତା'ର ସେବି ସାହାରାର 2 କମ୍ପାନୀ ଅଛି, ସାହାରା ଇଣ୍ଡିଆ ରିଅଲ ଇଷ୍ଟେଟ୍ କର୍ପୋରେସନ୍ ଲିମିଟେଡ୍, ସାହାରା ହାଉସିଂ ଇନଭେଷ୍ଟମେଣ୍ଟ କର୍ପୋରେସନ୍ ଲିମିଟେଡ୍। ଏ 2 ଜାଗାର ରେଜିଷ୍ଟ୍ରେସନ୍ କ୍ୟାନସଲ୍ କରିଦେଇଛି। ତ ସେବି ହେଉଛି ଆମର ମାର୍କେଟ ରେଗୁଲେଟରୀ, ସବୁ ସଂସ୍ଥା ଯାକୁ ସେଠି ରେଗୁଲେଟ୍ କରୁଥିବ। ସେବିର ଫୁଲ୍ ଫର୍ମ ହେଉଛି ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ ଅଫ୍ ଇଣ୍ଡିଆ, ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ। ଚେୟାରପର୍ସନ୍ ହେଉଛନ୍ତି ଅଜୟ ତ୍ୟାଗୀ, ଫାଉଣ୍ଡେଡ୍ ହେଇଛି ଏଇଟା 1992 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, ରିସେଣ୍ଟଲି ଇଣ୍ଡିଆନ୍ ରେଲୱେ ହାଜ୍ ଲଞ୍ଚଡ୍ ଆନ୍ ଇଣ୍ଟିଗ୍ରେଟେଡ୍ ରେଲ୍ ମଦତ ହେଲ୍ପଲାଇନ୍ ନମ୍ବର। ତ ହ୍ୱାଟ୍ ଇଜ୍ ଦ୍ୟାଟ୍ ନମ୍ବର? ରେଲ୍ ମଦତ ହେଲ୍ପଲାଇନ୍ ନମ୍ବର ଗୋଟେ ଇଣ୍ଡିଆନ୍ ରେଲୱେ ଲଞ୍ଚ କରିଛି। ସେ ନମ୍ବରଟା କ'ଣ? ଆନ୍ସର୍ ଇଜ୍ 139। ଇଏ ଇମ୍ପୋର୍ଟାଣ୍ଟ ରହିବ, କାରଣ ପୂର୍ବରୁ ବହୁତ ଗୁଡ଼ିଏ ନମ୍ବର, ରେଲୱେ ନମ୍ବର, ହେଲ୍ପଲାଇନ୍ ନମ୍ବର ସେ ଲଞ୍ଚ କରିସାରିଛି। ତ ସେ ସବୁଯାକ ନମ୍ବରକୁ ମିଶେଇକିରି ଇଏ ଗୋଟେ ନମ୍ବର କରିଦେଇଛି, 139। ଆଉ ଏ ନମ୍ବରଟା 12 ଲାଙ୍ଗୁଏଜ୍ରେ ଉପଲବ୍ଧ, ଆର ଅର୍ଥ 12 ଲାଙ୍ଗୁଏଜ୍ର ଲୋକମାନେ ସେମାନଙ୍କ ନିଜ ଆଞ୍ଚଳିକ ଭାଷାରେ ହିଁ ଯାହା ବି ସେମାନଙ୍କର କମ୍ପ୍ଲେଣ୍ଟ ଅଛି, କରିବାରେ କ୍ୱେରି ଅଛି ରେଲୱେ ଲାଇନ୍କୁ, ସେ ଫୋନ୍ କରିକି ନିଜ ଭାଷାରେ ହିଁ କହିପାରିବେ। ତା ସହିତ ଇଣ୍ଡିଆନ୍ ରେଲୱେ ଗୋଟେ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ ମଧ୍ୟ ଲଞ୍ଚ କରିଛି ଏ ବିଷୟରେ ଆୱେର୍ନେସ୍ ସ୍ପ୍ରେଡ୍ କରିବା ପାଇଁ, ଯେଉଁଟା ହେଉଛି #1Rail1Helpline 139। ସୋ ପୁରା ଇଣ୍ଡିଆନ୍ ରେଲୱେ ଜାଗାର ଗୋଟାକ ହେଲ୍ପଲାଇନ୍ ନମ୍ବର ରହିବ 139। ତାର ବର୍ତ୍ତମାନ ଇଣ୍ଡିଆ ରେଲୱେର ଚେୟାରମ୍ୟାନ୍ ଆଉ ସିଇଓ ହେଉଛନ୍ତି ସୁନୀତ ଶର୍ମା। ନେକ୍ସଟ କ୍ୱେଶ୍ଚିନ୍, ହ୍ୱିଚ୍ ନ୍ୟୁ ୱେବ୍ ପ୍ଲାଟଫର୍ମ ହାଜ୍ ଲଞ୍ଚଡ୍ ବାଇ ଗୁଗଲ୍? ତ ରିସେଣ୍ଟଲି ଗୁଗଲ୍ ଗୋଟେ ନ୍ୟୁ ୱେବ୍ ପ୍ଲାଟଫର୍ମଟି ଲଞ୍ଚ କରିଛି। ତ ତା ନାଁ କ'ଣ? ତା ନାଁ ହେଉଛି ଓମେନ୍ ୱିଲ୍। ଓମେନ୍ ୱିଲ୍ ଏ ଯେଉଁ ୱେବ୍ ପ୍ଲାଟଫର୍ମଟା ଗୋଟେ ଲଞ୍ଚ ହେଇଥିଲା ରିସେଣ୍ଟଲି, ଆମେ March 8 ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ସେଲିବ୍ରେଟ୍ ହେଇଛି। ତ ସେ ଉପଲକ୍ଷରେ ଓମେନ୍ସ ୱିଲ୍ ପ୍ଲାଟଫର୍ମଟା ଲଞ୍ଚ ହେଇଛି। ଏହାଦ୍ୱାରା କହିପାରିବେ ଏ ପ୍ଲାଟଫର୍ମ ଜରିଆରେ ସେ 1 ମିଲିୟନ୍ ରୁରାଲ ଯେଉଁ ଓମେନ୍ ମାନେ ଅଛନ୍ତି, ସେମାନେ ଯେଉଁମାନେ କି ବ୍ୟବସାୟ ବା ଏଣ୍ଟରପ୍ରେନିୟର ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ହେଲ୍ପ କରିବ ପାଖାପାଖି 10 ଲକ୍ଷ ରୁରାଲ ଓମେନ୍କୁ। ଏଇଟା ଇଣ୍ଡିଆର କଥା, ଇଣ୍ଡିଆର 1 ମିଲିୟନ୍ ବା 10 ଲକ୍ଷ ରୁରାଲ ଓମେନ୍ମାନଙ୍କୁ ଆଧାରରେ ସେମାନେ ସାହାଯ୍ୟ କରିବ। ତା ସହିତ ଆହୁରି ମଧ୍ୟ ଗୋଟେ ଗ୍ଲୋବାଲି ଗୋଟେ ଲଞ୍ଚ କରିଛି, ଗୁଗୁଲ୍ ଅର୍ଗ ଇମ୍ପାକ୍ଟ ଚ୍ୟାଲେଞ୍ଜ ଫର୍ ଓମେନ୍ ଆଣ୍ଡ ଗାର୍ଲସ୍। ତ ଏ ଚ୍ୟାଲେଞ୍ଜରେ କ'ଣ ହେଇପାରିବ ନା, ୱାର୍ଲଡ଼ର ଯେଉଁ ବି ସଂସ୍ଥା ଯେଉଁ ବି ଦେଶରେ ଅଛନ୍ତି, ଯେଉଁମାନେ ଓମେନ୍ସମାନଙ୍କ ପାଇଁ କାର୍ଯ୍ୟ କାମ କରୁଛନ୍ତି, ନନ୍ ପ୍ରଫିଟେବୁଲ ସଂସ୍ଥା ହେଇଥିବେ ସେଯାକ, ତ ସେମାନଙ୍କୁ ଇଏ କିଛି ଅର୍ଥରାଶି ମଧ୍ୟ ଦେଇକରି ହେଲ୍ପ କରିବ ଏ ଓମେନ୍ ୱିଲ୍ ପ୍ଲାଟଫର୍ମ ଯେଉଁଟା ଲଞ୍ଚ କରିଛି ଗୁଗୁଲ୍। ଗୁଗୁଲ୍ ହେଡ଼କ୍ୱାର୍ଟର ଅଛି କାଲିଫର୍ଣ୍ଣିଆ ୟୁଏସ୍ଏରେ। ସିଇଓ ହେଉଛନ୍ତି ସୁନ୍ଦର ପିଚାଇ, ଯିଏକି ଇଣ୍ଡିଆନ୍ ଜଣେ। ଫାଉଣ୍ଡେଡ଼୍ ହେଇଛି ଏଇଟା 4 ସେପ୍ଟେମ୍ବର 1998 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, ରିସେଣ୍ଟଲି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଲେଇଡ୍ ଦ ଫାଉଣ୍ଡେସନ୍ ଷ୍ଟୋନ୍ ଫର୍ କନ୍ଜର୍ଭେସନ୍ ୱାର୍କସ୍ ଅଫ୍ ସିଙ୍ଗରଘର ଫୋର୍ଟ। ଦ ଫୋର୍ଟ ଇଜ୍ ସିଚୁଏଟେଡ୍ ଇନ୍ ହ୍ୱିଚ୍ ଷ୍ଟେଟ୍? ତ ସିଙ୍ଗରଘର ଫୋର୍ଟ ଏବେ ରିସେଣ୍ଟଲି ନ୍ୟୁଜ୍ରେ ଅଛି, କାରଣ ସେଇଟାକୁ ଏବେ ଆଉ ଥରେ କନ୍ଜର୍ଭେସନ୍ କରା, ପୂର୍ବରୁ ଅଛି ଏବେ କିନ୍ତୁ ଭଙ୍ଗାରୁଜା ଅବସ୍ଥାରେ ଥିଲା। ତ ସେଇଟାକୁ ଆମର ରିସେଣ୍ଟଲି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ସେଠିକି ଯାଇକରି ତା'ର ଫାଉଣ୍ଡେସନ୍ ଷ୍ଟୋନ୍ ପକାଇଥିଲେ। ତ ସେ ସିଙ୍ଗରଘର ଫୋର୍ଟଟା କେଉଁ ରାଜ୍ୟରେ ଅଛି? ତ ଆନ୍ସର୍ ହେଉଛି ମଧ୍ୟପ୍ରଦେଶରେ ଅଛି, ମଧ୍ୟପ୍ରଦେଶର ସିଂଗ୍ରାମପୁର ଭିଲେଜ୍ ଅଫ୍ ଦାମୋହ ଡିଷ୍ଟ୍ରିକ୍ଟ। ଦାମୋହ ଡିଷ୍ଟ୍ରିକ୍ଟ ଅଫ୍ ମଧ୍ୟପ୍ରଦେଶରେ ଅଛି ସିଙ୍ଗରଘର ଫୋର୍ଟଟା। ତ ଏଇଟାକୁ ଇନ୍ ଆମର ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ଯାଇକି ଆର ଫାଉଣ୍ଡେସନ୍ ପକାଇଛନ୍ତି, ସେଇଟାକୁ ବାଉଥିରେ ସଂରକ୍ଷଣ କରି ନୂଆରେ ତିଆରି କରିବା ପାଇଁ। ତା ସହିତ ସେ ଆହୁରି ମଧ୍ୟ ଗୋଟେ ଜବଲପୁର ସର୍କିଲ୍ ଅଫ୍ ଆର୍କିଓଲୋଜିକାଲି ସର୍ଭେ ଅଫ୍ ଇଣ୍ଡିଆ ମଧ୍ୟ ଇନାଗୁରେଟ୍
କରିଛନ୍ତି। ଛତିଶଗଡ଼ ସରି ମଧ୍ୟପ୍ରଦେଶ ଜବଲପୁର ଅଛି, ତାର ଗୋଟେ ଆର୍କିଓଲୋଜିକାଲ ସର୍ଭେ ସାଇଟ୍ ସୋସାଇଟି ଗୋଟେ ସାର୍କେଲ ଗୋଟେ ସେଠି ଇନାଗୁରେଟ୍ କରିଛନ୍ତି। ମଧ୍ୟପ୍ରଦେଶ ଆସିଛି, ତାର କ୍ୟାପିଟାଲ ହେଉଛି ଭୋପାଳ, ସିଏମ୍ ଶିବରାଜ ସିଂ ଚୌହାନ, ଗଭର୍ଣ୍ଣର ହେଉଛନ୍ତି ଆନନ୍ଦିବେନ ପଟେଲ। ନେକ୍ସଟ କ୍ୱେଶ୍ଚିନ୍, ହୁ ଅନ୍ ଦ ସିକ୍ସଥ ଏଡିସନ୍ ଅଫ୍ ନ୍ୟୁ ଦିଲ୍ଲୀ ମାରାଥନ। ନ୍ୟୁ ଦିଲ୍ଲୀ ମାରାଥନ ହେଇଥିଲା ରିସେଣ୍ଟଲି, ତ ସେଇଟା କିଏ ଜିତିଛନ୍ତି? ଆନ୍ସର୍ ହେଉଛି ଶ୍ରୀନୁ ବୁଗାଥା, ଯିଏକି ଆନ୍ଧ୍ରପ୍ରଦେଶକୁ ବିଲଙ୍ଗ କରୁଛନ୍ତି। ତ ଦେଖିବା ଚିତ୍ରରେ ଇଏ ହେଉଛନ୍ତି ଶ୍ରୀନୁ ବୁଗାଥା, ଇଏ ଜିତିଛନ୍ତି ନ୍ୟୁ ଦିଲ୍ଲୀ ମାରାଥନକୁ। ଇଏ ମେଲ୍ କାଟେଗୋରି ଜିତିଛନ୍ତି, ସେମିତି ଫିମେଲ୍ କାଟେଗୋରିରେ ମାରାଥନଟାକୁ ଜିତିଛନ୍ତି ସୁଧା ସିଂ, ଯିଏକି ବିହାରର। ଆଉ ସୁଧା ସିଂ ବହୁତ ମାନେ ଗୋଲ୍ଡ ମେଡ଼ାଲିଷ୍ଟ ମଧ୍ୟ, ଆମର ଯେଉଁ ଏସିଆନ ଏସିଆନ ହେଇଥିଲା, ଏସିଆନ ସ୍ତରରେ ଯେଉଁ ମାରାଥନ ହେଇଥିଲା ରନିଂରେ, ତ ଏ ପୂର୍ବରୁ ବହୁତ ଗୁଡ଼ିଏ ମଧ୍ୟ ଇଣ୍ଡିଆ ତରଫରୁ ଲିଡ୍ ମଧ୍ୟ କରିଛନ୍ତି। ତ ଇମ୍ପୋର୍ଟାଣ୍ଟ ହେବ ଏଇଟା ମନେ ରଖିବେ, ସିକ୍ସଥ ନ୍ୟୁ ଦିଲ୍ଲୀ ମାରାଥନରେ ଜିତିଛନ୍ତି ଶ୍ରୀନୁ ବାଘାତା ମେଲ୍ କାଟେଗୋରିରେ, ଆଉ ଫିମେଲ୍ କାଟେଗୋରିରେ ଜିତିଛନ୍ତି ସୁଧା ସିଂ, ଯିଏ ବିହାରକୁ ବିଲଙ୍ଗ କରୁଛନ୍ତି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।